ହାଏ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ନା ମର୍ଣ୍ଣିଂରେ ଟିକେ ବାହାରେ ବସିଥିଲି, ବହୁତ ବଢ଼ିଆ କ୍ଲାଇମେଟ୍ ଥିଲା। ଏମିତି ବାଲକୋନିରେ ବସି ବସି ସନ୍ତୋଷ ମାର୍କେଟରୁ ଚିକେନ୍ ନେଇ ଆସିଲେ। ଆଜି ଭାବିଲି ଚିକେନ୍ରେ କ'ଣ କରିବି? ସବୁବେଳେ ସେଇ ଚିକେନ୍ ତରକାରୀ, ଚିକେନ୍ କଷା, ଚିକେନ୍ ପକୋଡ଼ା ଖାଇ ଖାଇ ସତରେ ନା ବହୁତ ବିରକ୍ତ ଲାଗିଲାଣି। ତ ଭାବୁଛି ଆଜି କିଛି ଅଲଗା ଷ୍ଟାଇଲ୍ରେ କରିବି। ଅଲଗା ଷ୍ଟାଇଲ୍ ମାନେ ସେମିତି କିଛି ନାହିଁ ମ, ଏଇ ଟିକେ ଗ୍ରୀନି ଚିକେନ୍ କରିବା। ଷ୍ଟାଇଲ୍ରେ ନାଁଟା କହିଦେଲି। ଗ୍ରୀନି ଚିକେନ୍ ପାଇଁ ନା ଆପଣମାନେ ମାନେ ଧନିଆ ପତ୍ର, ପୁଦିନା ପତ୍ର, କଞ୍ଚା ଲଙ୍କା ଆଉ ଯାହା ବି ଗ୍ରୀନିସ୍ ଆପଣ ଜାଣିଛନ୍ତି, ରସୁଣ, ମୁଁ ଆପଣମାନଙ୍କୁ ବାସ୍ ଏମିତି ହିଁ ଶୋ କରିଦେଉଛି। ତ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବେ। ଏପଟେ ଚିକେନ୍କୁ ଧୋଇ ଧାଇକି ମୁଁ ଲୁଣ ଆଉ ଟିକେ ଲେମ୍ବୁ ଚିପୁଡ଼ି ଦେଇଥିଲି। ଦହି ବି ଆପଣମାନେ ପକାଇ ପାରିବେ। ପକାଇଲା ପରେ ପିଆଜକୁ ଫ୍ରାଏ କରିକି ଚିକେନ୍କୁ ପ୍ରଥମେ ପକାଇଦେବେ। ଚିକେନ୍ ପକାଇଲା ପରେ ଚିକେନ୍ ଅଧା ମାନେ ଭାଜିକି ଆପଣ ଗ୍ରୀନ୍ ଯେଉଁଟା ମସଲା ବାଟିଥିବେ, ତାକୁ ପକାଇଦେବେ। ମାନେ ମୁଁ ତ ସେମିତି ପକାଇଛି, ଆପଣମାନଙ୍କୁ ଯେଉଁଟା ବି ପ୍ରିଫରେବଲ୍ ଆପଣମାନେ କରିପାରିବେ। ତ ଚିକେନ୍ ଏପଟେ କରୁ କରୁ ଦେଖେ ତ ବର୍ଷା ଆସିଲାଣି, ସେ ଯୋଗୁଁ ବାହାରକୁ ଅନଉଥିଲି। ତ ମସଲା ବି ହେଇଗଲା ମୋର, ମସଲା ପକାଇଦେଲି। ମସଲା ପକାଇଲା ପରେ ଯାହା ବି ଶୁଖିଲା ମସଲା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ପାଉଡ଼ର, ଧନିଆ ପାଉଡ଼ର, ଯାହା ବି ମସଲା ଅଛି ଗରମ ମସଲା ରିଲେଟେଡ଼, ଆପଣ ପକାଇବେ। ପକାଇ ସାରିଲା ପରେ ତାକୁ ଅଳ୍ପ ସମୟ ପାଇଁ ଛାଡ଼ିଦେବେ ସିଝିବା ପାଇଁ। ମୁଁ ବି ସେଇ କରିଛି। ଠିକ୍ ଅଛି, ଦେଖିଲା ବେଳକୁ ମୋ ଛୁଆ ଶୋଇବା ପାଇଁ ଆସିଲାଣି। ତ ଗୁନୁକୁ ମୁଁ ଶୋଇବା ପାଇଁ ଟିକେ ପାମ୍ପରିଂ ତ ନିହାତି ଦରକାର ଛୁଆମାନଙ୍କୁ। ଆଉ ଏତେ ଜୋରେ ଗରମ ହେଉଛି, ମାନେ ଦେଖନ୍ତୁ ମୋ ମୁହଁ ଏତେ ଜୋରେ ଝାଳ ପୁରା ଭିଜି ଯାଇଛି। ତ ଭାବିଲି ଟିକେ ପାଣି ପିଇଦିଏ, ରିଲାକ୍ସ ବି ଲାଗିବ। ଏପଟେ ପାଣି ପିଇ ପିଇ ମୋ ଚିକେନ୍ ବି ଅଧା ହେଇ ଆସି ସାରିଲାଣି। ତ ହେଲା ଭିତରେ ନା ଭାବିଲି କି ମସଲା, ମାନେ ଆପଣ ଲାଷ୍ଟ ଯେଉଁଟା ଗରମ ମସଲା, ଚିକେନ୍ ମସଲା ବଗେରା ପକାଇବେ, ଦେଖିବେ ନା ଗୋଟେ କଲର୍, ଗ୍ରୀନି ମସଲାର ବହୁତ ବଢ଼ିଆ କଲର୍ ଆସୁଛି। ମୁଁ ନା ବାହାରକୁ ଆସିଗଲି ଲୁଗାପଟା ଶୁଖାଇବା ପାଇଁ ମୋର, ମାନେ ସରି, ନେଇକି ଆସିବା ପାଇଁ, କାହିଁକି ନା ଓଦା ତ ହେଇଯିବ। ବର୍ଷାଟା ନା ଯେଉଁ ଆସୁଛି ଯାଉଛି, ବହୁତ ପ୍ରୋବ୍ଲେମ୍ ଲାଗୁଛି। ଦେଖନ୍ତୁ ଚିକେନ୍ର କେତେ ବଢ଼ିଆ କଲର୍ ହେଇଛି ଚିକେନ୍। ତାପରେ ଆପଣ ପୋଦିନା ପତ୍ର ଆଉ ଟିକେ ମେଥି ପତ୍ର ବି ପକାଇ ପାରିବେ। ସେତିବେଳେ ଦେଖନ୍ତୁ କଲର୍ କେତେ ବହୁତ ବଢ଼ିଆ ହେଇଛି। ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଯିବ, ଦେନ୍ ପ୍ଲିଜ୍ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। ମୁଁ ତ ଖାଇକି ମାନେ ମୋତେ ବହୁତ ମଜା ଆସିଗଲା। ଆପଣମାନେ ନିଶ୍ଚୟ ଟ୍ରାଏ କରନ୍ତୁ। ରହୁଛି, ବାଏ ବାଏ।